ସମୁଦ୍ର କୂଳରେ ଏତେ ବଡ କଙ୍କଡା ଦେଖିକି ସବୁ ଆଶ୍ଚର୍ଯ୍ୟ। ଏତେ ବଡ କଙ୍କଡା କୋଉଠୁ ଆସିଲା ଭିଡିଓକୁ ଲାଷ୍ଟ ଯାଇ ଦେଖନ୍ତୁ ଜାଣିପାରିବେ। କାଲିକା ଭିଡିଓରେ କହିଥିଲି ଆମେ ସାଙ୍ଗମାନେ ସବୁ ବୁଲିବା ପାଇଁ ଆସିଛେ। ଏତେ ଦିନ ପରେ ଜଗାର ଡୋରି ଲାଗିଛି ଆଉ ମୁଁ ଆସିକି ପହଞ୍ଚି ଯାଇଛି ଜଗନ୍ନାଥ ଧାମ ପୁରୀରେ। ସକାଳୁ ବସରେ ଓହ୍ଲିକି ଅଟୋରେ ଗୋଟେ ଯାଉଛେ ବିଚ୍ ପାଖକୁ। ସେଠି ଗୋଟେ ରୁମ୍ ନେଇକି ରହିବା। ଏତେ ଟେନସନ ଲାଗୁଛି ସାଙ୍ଗମାନେ, ଯୋଉଠି ଯାଉଛେ ରୁମ୍ ଫାଙ୍କା ଗୋଟେ ବି ନାହିଁ। ଗରମରେ ହାଲତ ବି ପୁରା ଖରାପ ହେଇଯାଉଛି। ଯାହା ହଉ ଠାକୁରଙ୍କ ଦୟାରୁ ଗୋଟେ ରୁମ୍ ପାଇଲେ ଆଉ ସେଠି ବେଗ ରଖିକି ସିଧା ବିଚ୍ ପାଖକୁ ପଳେଇ ଆସିଲେ। ଖରାରେ ଡଗେଶ ଭାଇ ମାନେ ଛାଇ ଜାଗାକୁ ପୁରା କବ୍ଜା କରି ଦେଇଛନ୍ତି। ଅଭି ଗାଧେଇବନି କହୁଥିଲା, ସେଥିପାଇଁ ତାକୁ ଟେକି ନଉଛି ସିଧା ପାଣିରେ ନେଇ ଫିଙ୍ଗି ଦେମି। ଆଜିକୁ ହେଇଗଲା 4 ରୁ 5 ବର୍ଷ ପରେ ପୁରୀ ଆସିଛି। ସବୁଥର ପ୍ଲାନ୍ ହୁଏ ହେଲେ ଆସି ହୁଏନି। ସତରେ ଜଗାର ଡୋରି ନ ଲାଗିଲେ ପୁରୀ ଜମାରୁ ଆସିପାରିବେନି। ଆଉ ମୁଁ ଆଜି ବହୁତ ଖୁସି। ଗାଧେଇ ସାରି ରୁମ ରେ ଆସିକି ଫ୍ରେଶ ହେଇକି ପୁଣି ବାହାରି ଗଲେ ବୁଲିତେ। ଗୁଗୁଲ ମ୍ୟାପ କୁ ଭରସା କରି ଆମେ ସବୁ ଚାଲିଲେ। ସତରେ ସାଙ୍ଗମାନେ, ରାତିରେ ବିଚ୍ ରେ ବୁଲିବା ମଜା ହିଁ କିଛି ଅଲଗା। ଦେଖିଲା ବେଳକୁ ଏତେ ଖରା ଯେ ହଉଥିଲା, ସକାଳେ ଗୋଟେ କଙ୍କଡା ବାହାରକୁ ବାହାରିଥିଲା। ଖରାରେ ପୁରା କଳା ହେଇଯାଇଛି। ଆଉ ଇଏ ଯେଠି ଥକି ଯାଉଛି ମୋ ଉପରକୁ ଚଢି ଯାଉଛି। କିସ ଯେ କହିବି ୟାକୁ। ଠିକ ଅଛି ସାଙ୍ଗମାନେ, ଆଜି ଏଇଠି ରଖୁଛି। ଦେଖାହବ ନେକ୍ସଟ ମିନି ବ୍ଲଗ ରେ। ବାଇ ବାଇ, ଜୟ ଜଗନ୍ନାଥ।